ଆସ ବସିବ ଭାଇ ସଂଘର ସମ୍ମାନ ପାଇଁ ଆମର ହକ୍ ପାଇଁ ଆମେ ଧାନ ସହିତ ଆସିବା ନାହିଁ। kita mau temuin ya ସମସ୍ତ ଆଇସ୍କ୍ରିମ ଭାଇ ମାନେ ଓ ଅନ୍ୟାନ୍ୟ ଠେଲାଗାଡି ଭାଇ ମାନେ ଦୟାକରି ସେମାନଙ୍କ ଠେଲାକୁ ରୋଡ ସାଇଡରେ ଲଗାନ୍ତୁ। ଜୟ ଜଗନ୍ନାଥ। ଉପସ୍ଥିତ ଜିଲ୍ଲା ଓଡ଼ିଶାର ସମସ୍ତ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ନମସ୍କାର। ଆପଣମାନେ ଆଜି ଯେଉଁ ଏକତାର ଲଢ ଦେଖାଇଛନ୍ତି ତାହା ସରକାରଙ୍କ ସ୍ଥାନରେ କରିପାରୁଛୁ ଏବଂ ଆମେ ବି ଆଜି ଯେଉଁ ପ୍ରୋଗ୍ରାମ କରୁଛନ୍ତି ତାକୁ ଆମକୁ ଆଗ ଗାଡ଼ିର ସଭାକର୍ମୀ ଆମେ ସହଯୋଗ କରୁଛନ୍ତି। ବିଶେଷ କରି ଆମର ପୁରୀ ଜିଲ୍ଲାର ସମସ୍ତ ଭାଇ ଏହି ଆନ୍ଦୋଳନ ପାଇଁ ସହଯୋଗ କରୁଥିଲେ ଏବଂ ତାଙ୍କରି ପାଇଁ ଆଜି ଆମେ এই ଆନ୍ଦୋଳନର ପହଞ୍ଚି ପାରିଛନ୍ତି। ଆମ ଭିତରେ ଯେଉଁ ଥିବା ବାଦ ବିବାଦ ତାର ସହମତି ଗୋଟେ ସମାଧାନ ବାଟକୁ ଆସିଛି କେବଳ ଆପଣମାନଙ୍କର ଏକତା ପାଇଁ। ଆପଣମାନେ ଧୀରେ ଧୀରେ ଜାଣିଛନ୍ତି କଣ ପାଇଁ ଆମେ ଜାଣୁଛୁ ଖାଇବେ କିପରି ଆପଣମାନେ ଏଠି ଆସିବେ। ଆମେ ଏଇଟା ଗୋଟେ ଦିନିକା କଥା ଆମେ ନିହାତି 6ଟା ବେଳ ପର୍ଯ୍ୟନ୍ତ ବସିବାକୁ ପଡ଼ିବ। ତେଣୁ କେହି କୁଆଡ଼େ ଯିବେ ନାହିଁ। ଆମେ ଆଜି ଯେଉଁ ଶପଥ ନେଇକି ଆସୁଛନ୍ତି ଲୋକମାନଙ୍କ ପାଖରେ ସେ ଲୋକଙ୍କ ସରକାରଙ୍କ ପାଖରେ ଆମେ ଆଜି ଆମର ଦାବି କରିକି ବିଶ୍ୱାସ ଆପଣ ରଖନ୍ତୁ। ଏପର୍ଯ୍ୟନ୍ତ ଆପଣମାନେ ଯେଉଁ ଜାଗା ଛାଡ଼ିକି ଯିବେ ନାହିଁ ସେ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଆମେ କୌଣସି କର୍ତ୍ତବ୍ୟ ନାହିଁ। ସେଇ ଲୋକମାନଙ୍କର ଦୟାକରି ରହିଲା ଆପଣଙ୍କୁ ଯିଏ ଯୋଉଠି ଯାଇଛନ୍ତି ଆପଣମାନେ ମୁଁ ଜାଣୁଛି ସମସ୍ତଙ୍କ ଖାଇବା ପେଟ ପାଟିଆ ଅଛି। ଆପଣମାନେ ଯାଆନ୍ତୁ ସମସ୍ତେ କାମରେ ଗଲା ହେବେନି ଅଳ୍ପ ଅଳ୍ପ ଆକାରରେ ଯିବେ ଯାଇକି ଆସିଲେ ଆଉ କିଛି ଆମେ ଏଠି ଆମ କାର୍ଯ୍ୟକ୍ରମ ଜାରି ରହିବ। ଆପଣମାନେ ଆସିଲେ ଆମେ ପ୍ରଶାନ୍ତ ଭାଇ ପ୍ରଶାନ୍ତ ନାୟକ ଝାରସୁଗୁଡ଼ା ସଭାପତି ପ୍ରଶାନ୍ତ ନାୟକ ଆସନ୍ତୁ। ଝାରସୁଗୁଡ଼ାର ପ୍ରଶାନ୍ତ ଭାଇ ସେ କାମକୁ ଆସୁଛେ କାର୍ଯ୍ୟକ୍ରମରେ ଆମେ ସହଯୋଗ କରୁଛନ୍ତି। ଆମର ଥାନାଗୁଡ଼ା ସମାଜ ପାଉଥିବା ସେ ବହୁତ କ୍ଷେତ୍ରରେ ଆମେ ତାକୁ ଡାକୁ ସେ ଆଗମନ ହଉଛି ପ୍ରଶାନ୍ତ ଭାଇ ସେଠୁ ଆଇଲେ ବି ତାଙ୍କର କଥା ଅନୁସାରେ ଆମେ ତାଙ୍କର ମତାମତ କରାଯାଏ ସେଟାକୁ ଅନୁରୋଧ କରୁଛି ସେ ଆମ ସଂଘ ଅନୁସାରେ ଆମ କୃଷକ ସଂଘ ଅନୁସାରେ ପିଲାଙ୍କୁ ଜଣାଇବେ। ପ୍ରଶାନ୍ତ ନାୟକ ଭାଇ ଆଉ ଅନୁରୋଧ କରିବି ପ୍ରଫୁଲ୍ଲ ଭାଇକୁ ସେ ବି ମୋ ପାଖକୁ ଆସିବାକୁ
दायी किए ओडिशा सरकार दायी तो आप विरुद्ध आने तरफ पंच पंजाब परिवार को पर्व लड़े परिवार को पर्व